मेजर साहेब এবং অন্যান্য বিদ্যালয়ের শিক্ষক আর শিক্ষকবৃন্দ তথা হচ্ছে ମୋର କୁନି କୁନି ଛାତ୍ରଛାତ୍ରୀ ମୋ ଚିନ୍ତାନ ସାର୍ ହେଉଥିବ ବା ମୁଁ ହୁଏ ବା ଏ ସ୍କୁଲରେ ଆମେ ଯେଉଁ ଚିନ୍ତାନ ସାର୍ ଲକ୍ଷ୍ମଣ ସାର୍। ହଁ ତମେ ଟାଉନରେ ଅଛ କି? କେତେବେଳେ ଯିବ ଟାଉନ? ଯେଉଁ ଆମର ବିଦ୍ୟାଳୟର ଯେଉଁ ହାଇସ୍କୁଲ ହଉ ନା ଦେହ ସେ ହେଉଛି କ୍ରୀଡ଼ା କଲେ ଆମ ଶରୀର ହୃଷ୍ଟପଟ ହୁଏ ଶକ୍ତ ସବଳ ହୁଏ ଏବଂ ସବୁ କାର୍ଯ୍ୟରେ ଆମେ ଆଗେଇ ଯାଇପାରିବା ବୁଝିଲା। ତେଣୁ ଯେଉଁମାନେ କ୍ରୀଡ଼ାରେ ଭାଗ ନେଇଛନ୍ତି ସେମାନଙ୍କର ବା ଉପକୃତ ହେଇଛନ୍ତି ସେମାନେ ତ ନିଶ୍ଚିତ ଖୁସି ହେଉଥିବେ। ତା ଛଡ଼ା ତୁମମାନଙ୍କୁ ମୋର ଅନୁରୋଧ କରୁଛି ଯେ ତୁମ ମଧ୍ୟ ଯେ ସବୁଠାରୁ ପ୍ରଥମ ଗୁରୁ ହେଲା ତୁମର ବାପା ମା। ସେମାନଙ୍କୁ ଯେ ସେବା କରୁଥିବେ ସେମାନଙ୍କୁ ଯେ ସମ୍ମାନ ଦେଉଥିବେ। ତା ଛଡ଼ା ଦ୍ୱିତୀୟ ହେଲା ଯେ ସେ ନା ବିଦ୍ୟାଳୟର ତୁମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ମଧ୍ୟ ସମାନ ଦେବା ପଡ଼ିବ। ଏ ବିଷୟରେ ମୁଁ କିଛି କହିବା ଆବଶ୍ୟକ ନାହିଁ। ତେଣୁ ମୁଁ ଏତିକି କହି ଧନ୍ୟବାଦ।